ହାଏ ଫ୍ରେଣ୍ଡ, ଇଏ ଯେଉଁ ପଛପଟେ ଦେଖାହେଉଛି ଯେଉଁ ଫଳ, ସେଇଟା କି ଫଳ କହିବେ ଆପଣମାନେ? ଆଉ କେଉଁ ଜାଗାରେ ଏଇ ଫଳଟା ହୁଏ, କେଉଁ କେଉଁ ଷ୍ଟେଟ୍ରେ ହୁଏ ସେଇଟା କହିବେ ଟିକେ। ଦେଖିବା କିଏ କହିପାରୁଛନ୍ତି ଆଉ କିଏ ନ କହିପାରୁଛନ୍ତି। ଇଏ ଦେଖନ୍ତୁ, ଏଇ ଯେଉଁ ପଛପଟଟା ହେଉଛି, ମୁଁ ଦେଖେଇବି। ଏଇଟା ଦେଖନ୍ତୁ କି ଫଳ ଆଉ କେମିତି ଲାଗେ, କ'ଣ ଲାଗେ। ବହୁତ ମିଠା, ଖଟା ମିଠା। ଏଇଟା ହେଉଛି ତା ମଞ୍ଜି, ଯେମିତି କୁସୁମକୋଳି ମଞ୍ଜି ସେମିତି। ଚିନିକି କୁହନ୍ତୁ ଏଇଟା କି ଫଳ ଆଉ କେମିତି ଲାଗେ। ଜାଣିପାରୁଛନ୍ତି କି ନାହିଁ, ଜାଣିପାରୁନାହାନ୍ତି? ପାଖକୁ ଆଉଟ ନେବି। ଆଚ୍ଛା ହଉ, ଏଇଟା ହେଉଛି ସେଇ ପଡ଼ ଏଇଟା ହେଉଛି ସେଇ ଫଳ ତା ଭିତରଟା ଏମିତିଆ। ଚିହ୍ନି ପାରୁନାହାନ୍ତି ଏବେ ବି? ଚିହ୍ନି ପାରିଲେ କି ନାହିଁ? ହାଏ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଫଳ, ଏଇଟା ହେଉଛି ସେଇ ଫଳ। ତ ଦେଖନ୍ତୁ ଏଇଟା ଚିହ୍ନନ୍ତୁ